ଏଜ୍ରା ଅଧ୍ୟାୟ ଦଶ। ଏଜ୍ରା ପରମେଶ୍ୱରଙ୍କ ଗୃହ ସମ୍ମୁଖରେ ପ୍ରାର୍ଥନା ଓ ସ୍ୱୀକାର, କ୍ରନ୍ଦନ ଓ ପ୍ରଣାମ କରିବା ସମୟରେ ଇସ୍ରାଏଲ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ ଓ ବାଳକ ବାଳିକାର ଏକ ମହାସମାଜ ତାହା ନିକଟରେ ଏକତ୍ରିତ ହୋଇଥିଲେ, କାରଣ ଲୋକମାନେ ଅତିଶୟ କ୍ରନ୍ଦନ କଲେ। ଏଥିରେ ଏଲମ୍ର ସନ୍ତାନଗଣ ମଧ୍ୟରୁ ଜିହିଏଲ୍ର ପୁତ୍ର ସଖନୀୟ ଏଜ୍ରାକୁ ଉତ୍ତର କରି କହିଲା, ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରି ଅନ୍ୟ ଦେଶୀ ଗୋଷ୍ଠୀମାନଙ୍କର ସ୍ତ୍ରୀମାନଙ୍କୁ ବିବାହ କରିଅଛୁ, ତଥାପି ଏ ବିଷୟରେ ଏବେ ମଧ୍ୟ ଇସ୍ରାଏଲ ପକ୍ଷରେ ଭରସା ଅଛି। ଏହେତୁ ଆମ୍ଭେମାନେ ଏବେ ଆମ୍ଭ ପ୍ରଭୁଙ୍କର ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଜ୍ଞାରେ କମ୍ପିତ ଲୋକମାନଙ୍କର ମନ୍ତ୍ରଣାନୁସାରେ ଏହି ସକଳ ଭାର୍ଯ୍ୟା ଓ ଏମାନଙ୍କଠାରୁ ଜାତ ସମସ୍ତଙ୍କୁ ଦୂର କରିଦେବା ପାଇଁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସହିତ ନିୟମ କରୁ, ଆଉ ଏହା ବ୍ୟବସ୍ଥାନୁସାରେ କରାଯାଉ। ଉଠନ୍ତୁ, କାରଣ ଆପଣଙ୍କ ଉପରେ ଏହି କାର୍ଯ୍ୟର ଭାର ଅଛି ଓ ଆମ୍ଭେମାନେ ଆପଣଙ୍କର ସହକାରୀ ଅଛୁ। ସାହସିକ ହୋଇ ଏହି କାର୍ଯ୍ୟ କରନ୍ତୁ। ଏଥିରେ ଏଜ୍ରା ଉଠି ଏହି ବାକ୍ୟାନୁସାରେ କାର୍ଯ୍ୟ କରିବା ପାଇଁ ଯାଜକମାନଙ୍କର, ଲେବୀୟମାନଙ୍କର ଓ ସମଗ୍ର ଇସ୍ରାଏଲର ପ୍ରଧାନବର୍ଗଙ୍କୁ ଶପଥ କରାଇଲା। ତହିଁରେ ସେମାନେ ଶପଥ କଲେ। ତହୁଁ ଏଜ୍ରା ପରମେଶ୍ୱରଙ୍କ ଗୃହ ସମ୍ମୁଖରୁ ଉଠି ଇଲିଆସିବ୍ର ପୁତ୍ର ଜିହୋହାନନ୍ର କୋଠରିକି ଗଲା, ଆଉ ସେଠାରେ ଉପସ୍ଥିତ ହୁଅନ୍ତେ ରୁଟି ଭୋଜନ କି ଜଳପାନ କଲା ନାହିଁ, କାରଣ ସେ ବନ୍ଦିତ୍ୱର ଲୋକମାନଙ୍କ ସତ୍ୟଲଙ୍ଘନ ସକାଶୁ ଶୋକ କରୁଥିଲା। ଏଉତରେ ଲୋକମାନେ ଜିହୁଦା ଓ ଜିରୁସାଲମର ସର୍ବତ୍ର ବନ୍ଦିତ୍ୱର ସନ୍ତାନ ସମସ୍ତଙ୍କ ନିକଟରେ ଘୋଷଣା କରି କହିଲେ ଯେ ସେମାନେ ଜିରୁସାଲମରେ ଏକତ୍ରିତ ହେବେ, ଆଉ ଅଧିପତିମାନଙ୍କର ଓ ପ୍ରାଚୀନ ବର୍ଗର ମନ୍ତ୍ରଣାନୁସାରେ ଯେ କେହି ତିନି ଦିନ ମଧ୍ୟରେ ଉପସ୍ଥିତ ହେବ ନାହିଁ ତାହାର ସର୍ବସ୍ୱ ହରଣ କରାଯିବ ଓ ସେ ନିଜେ ବନ୍ଦିତ୍ୱର ସମାଜରୁ ପୃଥକ୍ କରାଯିବ। ତହୁଁ ଜିହୁଦା ଓ ବିନ୍ୟାମିନ୍ର ସମଗ୍ର ଲୋକ ତିନି ଦିନ ମଧ୍ୟରେ ଜିରୁସାଲମରେ ଏକତ୍ରିତ ହେଲେ। ସେହିଦିନ ନବମ ମାସର ବିଂଶତିତମ ଦିନ ଥିଲା, ଆଉ ସମଗ୍ର ଲୋକ ପରମେଶ୍ୱରଙ୍କ ଗୃହର ସମ୍ମୁଖସ୍ଥ ଛକରେ ବସି ଉକ୍ତ ବିଷୟ ଓ ମହାବୃଷ୍ଟି ସକାଶୁ କମ୍ପିତ ହେଉଥିଲେ। ତହିଁରେ ଏଜ୍ରା ଯାଜକ ଠିଆ ହୋଇ ସେମାନଙ୍କୁ କହିଲା, ତୁମେମାନେ ସତ୍ୟ ଲଙ୍ଘନ କରିଅଛ ଓ ଇସ୍ରାଏଲର ଦୋଷ ବଢ଼ାଇବା ପାଇଁ ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କୁ ବିବାହ କରିଅଛ। ଏହେତୁ ଏବେ ତୁମମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କ ନିକଟରେ ସ୍ୱୀକାର କର ଓ ତାହାଙ୍କର ତୁଷ୍ଟିଜନକ କର୍ମ କର, ଆଉ ଦେଶସ୍ଥ ଅନ୍ୟ ଗୋଷ୍ଠୀମାନଙ୍କଠାରୁ ଓ ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କଠାରୁ ଆପଣମାନଙ୍କୁ ପୃଥକ୍ କର। ସେତେବେଳେ ସମଗ୍ର ସମାଜ ଉତ୍ତର କରି ଉଚ୍ଚେଶ୍ୱରରେ କହିଲେ, ଆପଣ ଆମ୍ଭମାନଙ୍କ ବିଷୟରେ ଯେପରି କହିଲେ ଆମ୍ଭମାନଙ୍କୁ ସେପରି କରିବାକୁ ହେବ, ମାତ୍ର ଲୋକ ଅନେକ ଓ ଏବେ ଭାରି ବୃଷ୍ଟି ସମୟ, ଆଉ ଆମ୍ଭେମାନେ ବାହାରେ ଠିଆ ହେବାକୁ ଅସମର୍ଥ, କିମ୍ବା ଏହା ଏକ କି ଦୁଇ ଦିନର କାର୍ଯ୍ୟ ନୁହେଁ, ଯେଣୁ ଏ ବିଷୟରେ ଆମ୍ଭେମାନେ ମହା ଅପରାଧ କରିଅଛୁ। ଏହେତୁ ସମଗ୍ର ସମାଜ ନିମନ୍ତେ ଆମ୍ଭମାନଙ୍କ ଅଧିପତିମାନେ ନିଯୁକ୍ତ ହେଉନ୍ତୁ, ପୁଣି ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଚଣ୍ଡ କୋପ ଆମ୍ଭମାନଙ୍କଠାରୁ ନିବୃତ୍ତ ହେବା ପର୍ଯ୍ୟନ୍ତ ଓ ଏ ବିଷୟରେ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ଆମ୍ଭମାନଙ୍କ ନଗରସ୍ଥ ଯେଉଁ ଲୋକମାନେ ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କୁ ବିବାହ କରିଅଛନ୍ତି ସେ ସମସ୍ତେ ନିରୂପିତ ସମୟରେ ଆସନ୍ତୁ, ଓ ସେମାନଙ୍କ ସଙ୍ଗେ ପ୍ରତ୍ୟେକ ନଗରର ପ୍ରାଚୀନଗଣ ଓ ବିଚାରକର୍ତ୍ତୃଗଣ ଆସନ୍ତୁ। ଏହି କଥା ବିରୁଦ୍ଧରେ କେବଳ ଅସାହେଲର ପୁତ୍ର ଜୋନାଥନ ଓ ତକବର ପୁତ୍ର ଜହସିଅ ଉଠିଲେ, ଆଉ ମସୁଲମ ଓ ଲେବିୟ ସଦଥୟ ସେମାନଙ୍କର ସାହାଯ୍ୟ କଲେ, ମାତ୍ର ବନ୍ଦିତ୍ୱର ସନ୍ତାନମାନେ ସେହିପରି କର୍ମ କଲେ। ପୁଣି ଏଜ୍ରା ଯାଜକ ଓ ଆପଣା ଆପଣା ପିତୃବଂଶାନୁସାରେ ଓ ନାମାନୁସାରେ ନିର୍ଦ୍ଦିଷ୍ଟ ପିତୃବଂଶ ପ୍ରଧାନ କେତେକ ଲୋକ ପୃଥକ୍ କରାଗଲେ, ଆଉ ସେମାନେ ଦଶମ ମାସର ପ୍ରଥମ ଦିନ ସେହି ବିଷୟ ଅନୁସନ୍ଧାନ କରିବାକୁ ବସିଲେ। ପୁଣି ସେମାନେ ପ୍ରଥମ ମାସର ପ୍ରଥମ ଦିନରେ ଅନ୍ୟ ଦେଶୀୟ ସ୍ତ୍ରୀ ବିବାହକାରୀ ପୁରୁଷ ସମସ୍ତଙ୍କର ବିଚାର ସମାପ୍ତ କଲେ। ଯାଜକମାନଙ୍କ ସନ୍ତାନଗଣ ମଧ୍ୟରୁ ଯେଉଁମାନେ ଅନ୍ୟ ଦେଶୀୟ ସ୍ତ୍ରୀମାନଙ୍କୁ ବିବାହ କରିଥିଲେ ସେମାନେ ଏହି, ଯଥା ଜୋସାଦକର ପୁତ୍ର ଜେସୁଏର ସନ୍ତାନଗଣ ଓ ତାହାର ଭ୍ରାତୃଗଣ ମଧ୍ୟରୁ ମାସେୟ, ଇଲିଏସର, ଜାରିବ ଓ ଗଦଲିୟ, ଏମାନେ ଆପଣା ଆପଣା ଭାର୍ଯ୍ୟାକୁ ଦୂର କରିଦେବେ ବୋଲି ହସ୍ତ ଦେଲେ, ଆଉ ଦୋଷୀ ହେବାରୁ ସେମାନେ ଆପଣା ଆପଣା ଦୋଷ ସକାଶେ ପଲରୁ ଏକ ଏକ ମେଷ ଉତ୍ସର୍ଗ କଲେ। ଆଉ ଇମେରର ସନ୍ତାନଗଣ ମଧ୍ୟରୁ ହନାନୀ
ଓ ସବଦିୟ ଓ ହାରିମ୍ର ସନ୍ତାନଗଣ ମଧ୍ୟରୁ ମାସେୟ ଓ ଏଲିୟ ଓ ସମୟ ଓ ଜିହିଏଲ ଓ ଉସିୟ ଆଉ ପଶୁହରର ସନ୍ତାନମାନଙ୍କ ମଧ୍ୟରୁ ଇଲି ଓ ଅନୟ ମାସେୟ ଇସ୍ମାଏଲ ନଥନେଲ ଜୋସାବଦ ଓ ଇଲିଆସା ଆଉ ଲେବିୟମାନଙ୍କ ମଧ୍ୟରୁ ଜୋସାବଦ ଓ ସିମି ଓ କଲାୟ ଏହାକୁ କଲିଟ କହନ୍ତି ପଥାହିୟ ଜିହୁଦା ଓ ଇଲିଆସର ଆଉ ଗାୟକମାନଙ୍କ ମଧ୍ୟରୁ ଇଲିଆସିବ ଦ୍ୱାରପାଳମାନଙ୍କ ମଧ୍ୟରୁ ସଲୁମ ଓ ଟେଲମ ଓ ଉରି ଇସ୍ରାଏଲ ମଧ୍ୟରେ ପରିୟସର ସନ୍ତାନମାନଙ୍କ ମଧ୍ୟରୁ ରମିୟ ଜିସିୟ ଓ ମଲକିୟ ଓ ମିୟାମିନ ଓ ଇଲିଆସର ଓ ମିଲକିୟ ଓ ବନାୟ ଆଉ ଏଲମର ସନ୍ତାନଗଣ ମଧ୍ୟରୁ ମତନୀୟ ଜିଖରିୟ ଓ ଜିହିଏଲ ଓ ଅବ୍ଦି ଓ ଜିରେମତ ଓ ଏଲିୟ ଆଉ ସତୁର ସନ୍ତାନଗଣ ମଧ୍ୟରୁ ଇଲିୟ ଅନୟ ଇଲିଆସିବ ଓ ମତନୀୟ ଓ ଜିରେମତ ଓ ସାବଦ ଓ ଅସିସା ଓ ବେବର ସନ୍ତାନଗଣ ମଧ୍ୟରୁ ଜିହହାନନ ହନାନୀୟ ସଜୟ ଅତଲୟ ଆଉ ବାନୀର ସନ୍ତାନଗଣ ମଧ୍ୟରୁ ମସୁଲମ ମଲୁକ ଓ ଅଦାୟା ଜାସୁବ ଓ ସାଲ ଜିରେମୋତ ଆଉ ପହତ ମୟାବ୍ର ସନ୍ତାନଗଣ ମଧ୍ୟରୁ ଅଦନ ଓ କଲାଲ ବନାୟ ମାସୟ ମତନୀୟ ବତ୍ସଲେଲ ଓ ବିନୁଇ ଓ ମନସି ଆଉ ହାରିମ୍ର ସନ୍ତାନଗଣ ମଧ୍ୟରୁ ଇଲିଏସର ଜିସିୟ ମଲକିୟ ସମୟ ସିମିୟନ ବିନ୍ୟାମିନ ମଲୁକ ସମରିୟ ହସୁମ୍ର ସନ୍ତାନଗଣ ମଧ୍ୟରୁ ମତନୟ ମତତ ସାବଦ ଇଲିଫେଲଟ ଜିରେମୟ ମନସି ସିମି ବାନୀର ସନ୍ତାନଗଣ ମଧ୍ୟରୁ ମାଦୟ ଅମ୍ରାମ ଓ ଉଏଲ ବନାୟ ବେଦିଆ କଲୁହୁ ବନିୟ ମରେମତ ଇଲିଆସିବ ମତନୀୟ ମତନୟ ଓ ଜାସୟ ଆଉ ବାନୀ ଓ ବିନୁଇ ସିମି ସେଲିମିୟ ଓ ନାଥନ ଓ ଅଦାୟା ମଗ୍ନଦ୍ବୟ ସାସୟ ସାରୟ ଅସରେଲ ଓ ସେଲିମିୟ ସମରିୟ ସଲୁମ ଅମରିୟ ଜୋସେଫ ନବର ସନ୍ତାନଗଣ ମଧ୍ୟରୁ ଜିଏଲ ମତଥିୟ ସାବଦ ସବିନ ଇଦୋ ଓ ଜୋଏଲ ବନାୟ ଏ ସମସ୍ତେ ଅନ୍ୟ ଦେଶିଆ ଭାର୍ଯ୍ୟା ଗ୍ରହଣ କରିଥିଲେ ଆଉ ସେହି ଭାର୍ଯ୍ୟାମାନଙ୍କଠାରୁ କାହାରି କାହାରି ସନ୍ତାନ ସନ୍ତତି ଜାତ ହୋଇଥିଲେ।